ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ପ୍ରତି ସମୟରେ ତାହାଙ୍କ ବାକ୍ୟ ଦ୍ୱାରା ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ତାହାଙ୍କର ସେହି ଗୌରବମୟ ଆଗମନ ନିମନ୍ତେ ଆମ ସମସ୍ତଙ୍କୁ ସେ ତିଆରି କରୁଅଛନ୍ତି, ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ନୂତନ ବର୍ଷରେ କେଉଁ ପଥରେ ଜଣେ ବିଶ୍ୱାସୀ ଚାଲିବାର ଆବଶ୍ୟକ ରହିଛି। ନୂତନ ବର୍ଷରେ କେଉଁ ପଥରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଚାଲିବା ଉଚିତ ବା ଚାଲିବା ଆବଶ୍ୟକ ରହିଛି, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜିକା ଦିନରେ ଆମ ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନଙ୍କୁ ପଚାରିବେ, ସେମାନେ କେବଳ ଦୁଇଟି ପଥ ବିଷୟରେ ସେମାନେ ଜାଣନ୍ତି, ଆଉ ସେଇ ଦୁଇଟି ପଥ ବିଷୟରେ ମଧ୍ୟ ଅନେକ ଭାଇ ଭଉଣୀମାନଙ୍କୁ ଜଣା ନାହିଁ। ସେଇ ଦୁଇଟି ପଥ ହେଲା ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଥିଲେ, ଗୋଟିଏ ହେଲା ଅସାରିଆ ପଥ, ଆଉ ଗୋଟିଏ ସଂକୀର୍ଣ୍ଣ ପଥ। ଏଇ ଦୁଇଟି ପଥ ବିଷୟରେ ଅନେକ ଭାଇ ଭଉଣୀମାନଙ୍କୁ ଜଣା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦୁଇଟି ପଥ ବିଷୟରେ ଶିକ୍ଷା ଦେଇଥିଲେ, ବାଇବେଲ ଯେ କେବଳ ଦୁଇଟି ପଥ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ ତାହା ନୁହେଁ, ଅନେକ ପଥ ବିଷୟରେ ବାଇବେଲ ଆମମାନଙ୍କୁ ପରାମର୍ଶ ଦିଏ, ଯେଉଁ ପଥରେ ଆମେ ଚାଲିବାର ଆବଶ୍ୟକ ରହିଛି, ଗମନ କରିବାର ଆବଶ୍ୟକ ରହିଛି, ଅନେକ ବିଷୟରେ ବାଇବେଲ ଆମମାନଙ୍କୁ ଚାଲିବା ପାଇଁ ଉତ୍ସାହିତ କରେ ଆଉ ଆମକୁ ପରାମର୍ଶ ଦିଏ। କିନ୍ତୁ ସେହି ସବୁ ପଥ ମଧ୍ୟରୁ ଆଜି ଆପଣମାନଙ୍କ ନିକଟରେ ମୁଁ ପାଞ୍ଚଟି ପଥ ବିଷୟରେ ଆପଣମାନଙ୍କୁ କିଛି ପରାମର୍ଶ ଦେବା ସହିତ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ପାଞ୍ଚଟି ପଥ ବିଷୟରେ ଆମେ କଥାବାର୍ତ୍ତା ହେବା, ଯଦି ଆମେ ସେହି ପାଞ୍ଚଟି ପଥ ଦେଇ ଆମେ ଚାଲିବା, ଏହି ନୂଆ ବର୍ଷରେ ଆମେ ସେହି ପାଞ୍ଚଟି ପଥକୁ ଆମେ ଦୃଢ଼ ଭାବରେ ଯଦି ଆମେ ଧରିବା, ନିଶ୍ଚିତ ଆମେ ଏହି ନୂଆ ବର୍ଷରେ ଗୋଟେ ସଫଳ ଖ୍ରୀଷ୍ଟିଆନ ଆମେ ହେଇପାରିବା, ଆଉ ଏହି ନୂତନ ବର୍ଷରେ ଆମେ ଗୋଟେ ଫଳପୂର୍ଣ୍ଣ ଖ୍ରୀଷ୍ଟିଆନ ବା ଗୋଟେ ଫଳବନ୍ତ ଜୀବନ ଆମେ କ'ଣ କରିପାରିବା, ବିତାଇ ପାରିବା। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରୁ ଆମେ ପ୍ରଥମ ବିଷୟ ବା ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରୁ କରୁ ଆମେ ଆଜିର ପ୍ରସଙ୍ଗରେ ଆଗକୁ ବଢ଼ିବା। ଆପଣମାନେ ପ୍ରଥମ ପଥ ବିଷୟରେ ମୋ ସହିତ ଆପଣମାନେ ଦେଖିପାରିବେ, ଲୋକଲିଖିତ ସୁସମାଚାର 19 ଅଧ୍ୟାୟକୁ ଆସନ୍ତୁ। 19 ଅଧ୍ୟାୟ 1 ପଦରୁ ଆମେ 5 ପଦ ପର୍ଯ୍ୟନ୍ତ ପାଠ କରିବା। ଲେଖାଯାଏ, ପରେ ସେ ଜିରିହରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଜିରିହ ନଗରରେ ପ୍ରବେଶ କରି ସେ ନଗର ଦେଇ ଯାଉଥିଲେ, ଆଉ ଦେଖ ସେହି ନଗରରେ ଯୋକ୍ଷ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। 3 ପଦ ଲେଖାଯାଏ, ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁ ନଥିଲେ, କାରଣ ସେ ବାଙ୍ଗର ଥିଲେ। 4 ପଦ ଲେଖାଯାଏ, ଏଣୁ ସେ ଆଗକୁ ଦୌଡ଼ିଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। 5 ପଦରେ ଲେଖାଯାଏ, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, ଯକ୍ଷିଅ, ଶୀଘ୍ର ଓଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜିରିହରେ ପ୍ରବେଶ ଏବଂ ଜିରିହ ନଗରରେ ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ନାମ ଯକ୍ଷ, ତାହାଙ୍କ ବିଷୟରେ ଏହି 19 ଅଧ୍ୟାୟରେ ଆମେ ଦେଖିବାକୁ ପାଉ। ଯକ୍ଷ ଜଣେ ପ୍ରଧାନ କରଗ୍ରାହୀ ସେ ଥିଲେ, ଆଉ ବାଇବେଲ କହେ, ତଳକୁ ଯଦି ଆପଣ ପଢ଼ିବେ, ସେ ଜଣେ ଧାର୍ମିକ ନଥିଲେ, ସେ ପାପୀ ବ୍ୟକ୍ତି ଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ତାଙ୍କୁ ଆହ୍ୱାନ କଲେ, ଯେଉଁ ସମୟରେ ତାଙ୍କ ଘରକୁ ଗଲେ, ଆଉ ଯକ୍ଷ ସେ ପାପର ମାର୍ଗକୁ ଛାଡ଼ି ସେ ଧାର୍ମିକ ପଥରେ ସେ ଚାଲିବା ପାଇଁ ସେ ନିଷ୍ପତ୍ତି ନେଲେ, ଆଉ ପ୍ରଭୁଙ୍କ ନିକଟରେ ନିଜର ପାପକୁ ସେ ସ୍ୱୀକାର କଲେ, ଆଉ କହିଲେ, ପ୍ରଭୁ, ମୁଁ ଅନେକଙ୍କର ଅନ୍ୟାୟରେ ମୁଁ ପଇସା ଆଣିଛି, ଅନ୍ୟାୟରେ ଟଙ୍କା ଆଣିଛି, ସେଥିପାଇଁ ତୁମ୍ଭ ଆଗରେ ପ୍ରଭୁ, ଆପଣଙ୍କ ଆଗରେ ପ୍ରଭୁ, ମୁଁ କ'ଣ କରୁଛି, 4 ଗୁଣରେ ଫେରାଇ ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେତେବେଳେ
ଆମ ଜୀବନରେ ଆସନ୍ତି, ଆମ ଘରକୁ ଆସନ୍ତି, ଆମର ଜୀବନକୁ ସେ ନୂଆ କରି ଦିଅନ୍ତି। ଆଜି ଅନେକ ଭାଇ ଭଉଣୀମାନେ ସେମାନଙ୍କୁ ନୂଆ ବର୍ଷ ଜଣା, ନୂଆ ପୋଷାକ, ନୂଆ ପିଠାପଣା ଏଇସବୁ ଜଣା, କିନ୍ତୁ ଅନେକ ଭାଇ ଭଉଣୀମାନଙ୍କର ଜୀବନ ଆଜି ମଧ୍ୟ ସେମାନେ ପାପର ପଥରେ ଚାଲୁଅଛନ୍ତି। ଏହି ପ୍ରଥମ ପଏଣ୍ଟ ବା ପ୍ରଥମ ବିଷୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଏହି ନୂଆ ବର୍ଷରେ ଆମେ କେଉଁ ପଥରେ ଚାଲିବା ଆବଶ୍ୟକ ରହିଛି। ଆମେ ପାପର ପଥକୁ ପରିତ୍ୟାଗ କରି ଆମେ ଗୋଟିଏ ଧାର୍ମିକ ପଥରେ ଆମେ ଚାଲିବା। ମୁଁ ଆଉ ପାପରେ ରହିବି ନାହିଁ, ମୁଁ ଆଉ ଅନ୍ୟାୟରେ ରହିବି ନାହିଁ, ମୁଁ କ'ଣ କରିବି? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ମାର୍ଗରେ ଚାଲିଲେ ସେହି ମାର୍ଗରେ ମୁଁ ଚାଲିବି, ସେ ଯେଉଁ ମାର୍ଗ ବିଷୟରେ ସେ ମୋତେ କହିଲେ ସେହି ମାର୍ଗରେ ମୁଁ ଚାଲିବି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ତାଙ୍କ ଘରକୁ ଗଲେ ଆଉ ଯକ୍ଷ ଜାଣିଲେ ଯେ ମୁଁ ଯେଉଁ କର୍ମ କରୁଛି ତାହା ପାପ ଅଟେ, ସେଥିପାଇଁ ମୁଁ କ'ଣ କରିବି? ଆଜି ସେ ପାପର ମାର୍ଗ ଛାଡ଼ି ମୁଁ ଧାର୍ମିକ ମାର୍ଗରେ ବା ଧାର୍ମିକ ପଥରେ ମୁଁ ଚାଲିବି। ଏହା ଯକ୍ଷ ସେ ନିଷ୍ପତ୍ତି ନେଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ନୂଆ ବର୍ଷରେ ଆମେ କ'ଣ କରିବା? ଆମେ ଧାର୍ମିକ ମାର୍ଗରେ ଆମେ ଚାଲିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର 7:13-14 ଲେଖାଯାଏ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାର ଓ ପଥ ପ୍ରଶସ୍ତ, ପୁଣି ତା ଦେଇ ପ୍ରବେଶ କରିବା ଲୋକେ ଅନେକ। ଲେଖାଯାଏ 14 ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ, ଏହି ନୂତନ ବର୍ଷରେ ସଂକୀର୍ଣ୍ଣ ପଥ ଦେଇ ଆମେ ଚାଲିବାର ଆବଶ୍ୟକ ରହିଛି। ବାଇବେଲ ଏହା କହେ, ଜଗତରେ ଦୁଇ ପ୍ରକାର ପଥ ବିଷୟରେ ଏହି ପଦପର୍ବ ବା ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଆମମାନଙ୍କୁ ବୁଝାଏ ଯେ ଗୋଟିଏ ହେଲା ଅସାର ପଥ, ଆଉ ଗୋଟିଏ ହେଲା ସଂକୀର୍ଣ୍ଣ ପଥ। ଆମେ ଯେଉଁ ପଥରେ ଚାଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ପ୍ରିୟ ଭାଇ ଭଉଣୀମାନେ, ସେହି ପଥ ହେଉଛି ସଂକୀର୍ଣ୍ଣ ପଥ। ଆମେ ଯେଉଁ ପଥରେ ଚାଲୁଛୁ ଏହି ପଥରେ ଅଭାବ ରହିଛି, ଦୁଃଖ ରହିଛି, ସମସ୍ୟା ରହିଛି, ନିନ୍ଦା ତାଳନା ରହିଛି, ଅପମାନ ରହିଛି, ଆଉ ସେହି ନିନ୍ଦା ତାଳନା ଦୁଃଖ ଅପମାନ ମଧ୍ୟରେ ଆମକୁ ଆହ୍ୱାନ କରିଥିବା ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆମ ସହିତ ଅଛନ୍ତି, ଆଉ ଆମକୁ ଏହି ସଂକୀର୍ଣ୍ଣ ପଥରେ ଆମକୁ ଚାଲିବାର ଆବଶ୍ୟକ ରହିଛି। ଯଦି ଆମେ ଏହି ସଂକୀର୍ଣ୍ଣ ପଥରେ ଚାଲୁ ଚାଲୁ ଆମେ ତାଙ୍କ ସହିତ ଆମେ ରହିବା, ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ଦିନ ଜୀବନର ସନ୍ଧାନ ପାଇବା, ଜୀବନରେ ଆମେ ପ୍ରବେଶ କରିବା। କିନ୍ତୁ ଆଉ ଗୋଟିଏ ପଥ ଅଛି, ଅସାରିଆ ପଥ, ଯେଉଁମାନେ କି ପ୍ରଭୁଙ୍କୁ ଗ୍ରହଣ ନକରି ତାହାଙ୍କର ବାକ୍ୟକୁ ପିଠି ଦେଖାଇ ଅନେକ ଅସାରିଆ ପଥରେ ଆଜି ଅନେକ ଲୋକମାନେ ନର୍କଗାମୀ ହେଉଅଛନ୍ତି। ପ୍ରଭୁ କହୁଛନ୍ତି ତୁମେ ସେ ଅସାର ପଥକୁ ପରିତ୍ୟାଗ କରି ତୁମେ ସଂକୀର୍ଣ୍ଣ ପଥରେ ତୁମେ କ'ଣ କର, ଗମନ କର। ଏହା ବାଇବେଲ ଆପଣମାନଙ୍କୁ ଶିକ୍ଷାଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ତୃତୀୟ ପଥ ବିଷୟରେ କହିବା ପାଇଁ ଚାହେଁ। ଆପଣମାନେ ସେଇ ମାଥ୍ୟୁ ଲିଖିତ ସୁସମାଚାର 2 ଆସିବେ, ମାଥ୍ୟୁ ଲିଖିତ ସୁସମାଚାର 2:12 ଏ ପ୍ରକାର ଲେଖାଯାଏ, ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଏଠାରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଯେଉଁ ପଣ୍ଡିତମାନେ ଆସିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ପାଇଁ, ସେ ସମୟରେ ହେରୋଦ ସେମାନଙ୍କୁ କହିଥିଲା ଯେ ତୁମେ ଯେବେ ସେହି ଯିହୁଦୀମାନଙ୍କ ରାଜାକୁ ଦେଖିବ ମୋତେ ମଧ୍ୟ ଖବର ଦେବ ଯେ ମୁଁ ଯାଇ ସେମାନଙ୍କୁ କ'ଣ କରିବି, ଆମେ ମଧ୍ୟ ତାହାଙ୍କୁ ପ୍ରଣାମ କରିବା, ତାହାଙ୍କର ପୂଜା କରିବା। ପ୍ରିୟ ଭାଇ ଭଉଣୀମାନେ, ଏହା ଯେ ମିଥ୍ୟା ଥିଲା ପଣ୍ଡିତମାନେ ଜାଣିନଥିଲେ, ମାତ୍ର ଯେଉଁ ସମୟରେ ପଣ୍ଡିତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରୁଛନ୍ତି, ତାହାଙ୍କର ଆରାଧନା କରୁଛନ୍ତି, ତାହାପରେ ସ୍ୱର୍ଗର ପରମେଶ୍ୱର ତାଙ୍କର ଦୂତମାନଙ୍କୁ ପଠାଇ ପଣ୍ଡିତମାନଙ୍କୁ ସେ କ'ଣ କରୁଛନ୍ତି, ଦର୍ଶନ ଦେଉଛନ୍ତି, ଆଉ ସେହି ସମୟରେ ସେମାନେ ରାଜାଙ୍କର କଥା ମାନୁନାହାନ୍ତି, ମାତ୍ର ରାଜାମାନଙ୍କର ରାଜା ଯେ ପରମେଶ୍ୱର ତାହାଙ୍କର ଦୂତମାନଙ୍କୁ ପଠାଇ ଯେଉଁ କଥା କହିଲେ ସେହି ବାକ୍ୟକୁ ସେମାନେ ପାଳନ କରୁଅଛନ୍ତି। ଏହି ତୃତୀୟ ଅଂଶଟି ବା ଏହି ତୃତୀୟ ପଏଣ୍ଟଟି ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେ ଆମେ ପୁରାତନ ମାର୍ଗକୁ ପରିତ୍ୟାଗ କରି ଆମେ ଗୋଟେ ନୂତନ ମାର୍ଗରେ ଯିବା। ପୁରାତନ ପଥରେ ସେମାନେ ଆସିଲେ, ସେ ପଥକୁ ସେମାନେ ଗଲେ ନାହିଁ, ମାତ୍ର ଅନ୍ୟ ପଥ ଆଡ଼କୁ ସେମାନେ କ'ଣ କଲେ, ପଳେଇଗଲେ, ଅନ୍ୟ ପଥ ଆଡ଼କୁ ପଳେଇଗଲେ। କାହିଁକି ଅନ୍ୟ ପଥ ଆଡ଼କୁ ଗଲେ, କାହିଁକି ନୂତନ ପଥକୁ ଗଲେ?
কারণ সেমানে পরমেশ্বরঙ্কর বাক্যকু গুরুত্ব দেলে গুরুত্ব দেলে আউ দ্বিতীয় আউ কাহিঁকি সেমানে পুরাতন পথকু গলে নাই, কারণ যে সময় যদি সেমানে পুরাতন পথকু যাই থাকে সেমানে হেরদঙ্কু ভেটি থাকে, হেরদ সেমানকু মুন্ড কথা করি থাকা কোঠি সে জন্ম হয়েছেন্তি আমকু কুহ, এই প্রকার বিভিন্ন সমস্যার সম্মুখীন সেমানে হয়ে থাকে। পরমেশ্বর সেমানকু যে কথা কহিলে সেমানে রাজা মানকর কথাকু ন মানি সেমানে কোন কলে সেমানে পরমেশ্বর কথাকু মানি অন্য পথ দিয়ে পড়াইলে। সেথিপাই আমি যে পথ দিয়ে আসিছু আমার পূর্ব পুরুষ আমার বিভিন্ন প্রাচীন মানকর পরম্পরা সেই পথরে আমি ন চালি এই নূতন বর্ষরে আমি গোটে নূতন পথরে চালিবা আমার নূতন নিয়মর এ প্রভু যীশু খ্রিস্ট সে যাজক সে আমার রাজা মানকর রাজা সে আমার প্রভু মানকর প্রভু আমি তাহাঙ্ক পথরে চালিবা। যীশুখ্রিস্ট যে পথরে চালিলে এহা বাইবেল আমাকে কোণ করে উৎসাহিত করে। প্রিয় প্রভু লোক মানে আপনার নিকটরে মু চতুর্থ বিষয় রাখা চাহে, চতুর্থ বিষয় আপন মানে মো সহিত হিতোপদেশ পনেরো অধ্যায় চব্বিশ পদরে দেখিবে লেখা যায়, নিচস্থিত পাতাকু ত্যাগ করিবা পাই বুদ্ধিমান লোক নিমন্তে জীবনর পথ ঊর্ধ্বগামী। নিচস্থিত পাতাকু ত্যাগ করিবা পাই বুদ্ধিমান লোক নিমন্তে জীবনর পথ ঊর্ধ্বগামী। প্রভুঙ্ক নামর গৌরব এই স্থানে আমি দেখুছু যে বিনাশর পথকু পরিত্যাগ করে আমি জীবনর পথরে চালিবা, বিনাশর পথরে পরিত্যাগ করে বিনাশ পথকু ছাড়ি আমি কোঠি চালিবা, আমি গোটি জীবনর পথরে চালিবা। এই নূতন বর্ষরে পরমেশ্বর এই পরামর্শ এই আজ্ঞা সে আমার দেউছন্তি। আজি মধ্যে বিনাশর পথরে অনেক লোক চালুছন্তি, বিনাশ পথরে চালিবার তার চিহ্ন বা লক্ষণ কোণ মদ ছাড়া পাই কেহি মধ্যে পছন্দ করতে না, সেমানে স্ত্রী থাও থাও আউ গোটে স্ত্রী পছরে বেবিচার চোরি ডকায়ত গুটকা সিগারেট বিভিন্ন পাপরে সেমানে লিপ্ত অটন্তি। আউ এমানকু বাইবেল কহে এমানে পাতাড়কু সেমানে কোণ হউছন্তি যাউছন্তি বিনাশর পথকু সেমানে যাউছন্তি। আমি কোণ করিবা এই নূতন বর্ষরে বাইবেল আমাকু কহে যে আমি বিনাশর পথকু পরিত্যাগ করি আমি গোটে জীবনর পথরে আমি যা, আর সেই জীবনর পথ হচ্ছে প্রভু যীশুখ্রিস্ট। আমি তাহাঙ্ক পছরে আমি যা, তাহাঙ্ক পদচলে যাই আমি যদি গমন করিবা আমি কোণ হবা না, আমি বিনাশ হবা না, বিনাশ হবা না। প্রিয় ভাই ভণী মানে আমি জীবনর পথরে আমি গমন করিবা। যদি আপন মানে দেখিবে শেষ বিষয় আউ পঞ্চম বিষয় আপন মানে গীত সংহিতা ২৬ অধ্যায় ৩ পদরে লেখা যায়, গীত সংহিতা ২৬ অধ্যায় ৩ পদ, কারণ তুমর স্নেহপূর্ণ করুণা মো দৃষ্টি গোচরে অছি মু তুমহ সত্যতারে আচরণ করিবি, মু তুমর সত্যতারে আচরণ করিব অর্থাৎ মিথ্যার পথকু পরিত্যাগ করি আমি সত্য পথরে চালিবা এই নূতন বর্ষরে। বাইবেল এহা আম্ভমানকু শিক্ষা দিয়ে। যদি আপন মানে ১১৯ রো ১০৪ দেখিবে গীত সংহিতা ১১৯ রো ১০৪ রে লেখা যায়, তুম্ভ বিধান দ্বারা মু বুদ্ধি প্রাপ্ত হুয়ে এথি পাই মু প্রত্যেক মিথ্যা পথ ঘৃণা করে। প্রভুঙ্ক নামর গৌরব হউ। জনে খ্রিস্ট বিশ্বাসী প্রভুঙ্ক বাক্যরু বুদ্ধি পাইবার আবশ্যক রয়েছে, জ্ঞান পাইবার আবশ্যক রয়েছে, আর মিথ্যা পথকু ঘৃণা করে সত্যর পথরে আমি চালিবা এহা পরমেশ্বর আমমানকু সে উৎসাহিত করন্তি। আর সেই সত্যর পথ এ প্রকার কোনসি রাস্তা নয়, সত্যর পথ কোনসি স্টাডি কোনসি জব কোনসি বিজনেস এহা নহে। প্রিয় ভাই ভনী মানে সত্যর পথ হেলা প্রভু যীশু খ্রিস্ট। সে কহিলে মু পথ সত্য ও জীবন, মো দেই ন গলে কেহি মধ্যে পিতাঙ্ক নিকটকু যায় নাই। প্রভুঙ্ক নামর গৌরব হউ। সেথিপাই আমার সত্যর পথ প্রভু যীশুখ্রিস্ট, আর তাহাঙ্ক পথরে আমি চালিবা যদ্বারা আমি তাহাঙ্ক রাজ্যর অংশী আমি হইপারিবা। প্রভু আমমানকু এই বাক্য দ্বারা প্রচুর ভাবরে আশীর্বাদ করন্তু।